ରଥଯାତ୍ରା କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ, ଅପସନ୍ ବି ଜ୍ୟେଷ୍ଠ, ଅପସନ୍ ସି ଆଷାଢ଼, ଅପସନ୍ ଡି ଶ୍ରାବଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଷାଢ଼। ଭଗବାନ ଜଗନ୍ନାଥଙ୍କ ରଥର ନାମ କ'ଣ? ଅପସନ୍ ଏ ତାଳଧ୍ୱଜ, ଅପସନ୍ ବି ନନ୍ଦିଘୋଷ, ଅପସନ୍ ସି ଦର୍ପଦଳନ, ଅପସନ୍ ଡି ପୁଷ୍ପକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ କ'ଣ? ଅପସନ୍ ଏ ଦର୍ପଦଳନ, ଅପସନ୍ ବି ପୁଷ୍ପକ, ଅପସନ୍ ସି ନନ୍ଦିଘୋଷ, ଅପସନ୍ ଡି ତାଳଧ୍ୱଜ। ଅପସନ୍ ଡି, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାଳଧ୍ୱଜ। ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଅପସନ୍ ଏ ଦର୍ପଦଳନ, ଅପସନ୍ ବି ପୁଷ୍ପକ, ଅପସନ୍ ସି ନନ୍ଦିଘୋଷ, ଅପସନ୍ ଡି ତାଳଧ୍ୱଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦର୍ପଦଳନ। ରଥଯାତ୍ରାରେ ତିନି ରଥ କେଉଁ ମନ୍ଦିରକୁ ଯାଆନ୍ତି? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ଗୁଣ୍ଡିଚା ମନ୍ଦିର, ଅପସନ୍ ସି କୋଣାର୍କ ମନ୍ଦିର, ଅପସନ୍ ଡି ଅଲାରନାଥ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଣ୍ଡିଚା ମନ୍ଦିର। ରଥଯାତ୍ରା ପୂର୍ବରୁ ଗଜପତି ମହାରାଜ କେଉଁ ନୀତି କରନ୍ତି? ଅପସନ୍ ଏ ସ୍ନାନ ପୂର୍ଣ୍ଣିମା, ଅପସନ୍ ବି ଛେରା ପହଁରା, ଅପସନ୍ ସି ନବକଳେବର, ଅପସନ୍ ଡି ଅଧରପଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛେରା ପହଁରା। ଜଗନ୍ନାଥଙ୍କ ରଥରେ କେତୋଟି ଚକ ଥାଏ? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି, ଅପସନ୍ ଡି 18ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 16ଟି। ବଳଭଦ୍ରଙ୍କ ରଥରେ କେତୋଟି ଚକ ଥାଏ? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି, ଅପସନ୍ ଡି 18ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14ଟି। ସୁଭଦ୍ରାଙ୍କ ରଥରେ କେତୋଟି ଚକ ଥାଏ? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି, ଅପସନ୍ ଡି 18ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 12ଟି। ରଥଯାତ୍ରା ପରେ ଶ୍ରୀଜୀଉମାନଙ୍କ ଶ୍ରୀମନ୍ଦିରକୁ ଫେରିବା ଯାତ୍ରାକୁ କ'ଣ କୁହାଯାଏ? ଅପସନ୍ ଏ ଦୋଳଯାତ୍ରା, ଅପସନ୍ ବି ଝୁଲଣ ଯାତ୍ରା, ଅପସନ୍ ସି ଗୁଣ୍ଡିଚା ଯାତ୍ରା, ଅପସନ୍ ଡି ବାହୁଡ଼ା ଯାତ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାହୁଡ଼ା ଯାତ୍ରା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।